କିଛି ନାହିଁ ଏଗୁଡାକ ଆଉ ନରେନ୍ଦ୍ର ମୋଦି ପ୍ରତି ଲୋକଙ୍କର ବିଶ୍ୱାସ ନାହିଁ। ଲୋକ ଆଉ ଚାହୁଁନାହାନ୍ତି। ତାଙ୍କ ଉପରେ ପୁରା ଖପା ଭାରତର ଜନସାଧାରଣ ସର୍ବଭାରତୀୟ ସ୍ତରରେ ଯୋଉ ଭୋଟ ହେଇଗଲାଣି, ଆଜି ଯୋଉ ପୁଲିଂ ହେଉଛି ମେଜରିଟି ଆସୁଛି କଂଗ୍ରେସ ଫଳରେ, ଓଡ଼ିଶାରେ ବିଜେଡି ଫଳରେ, ଇଣ୍ଡିଆରେ 175 ଊର୍ଦ୍ଧ୍ୱ ଟିକେ ଅଲରେଡି ଯାହା ସର୍ଭେ ରିପୋର୍ଟ କହୁଛି ଆପଣମାନଙ୍କ ସାମ୍ବାଦିକମାନଙ୍କର ସର୍ଭେ ରିପୋର୍ଟ 175 ଇଣ୍ଡିଆ ମେଣ୍ଟ ଆସିସାରିଲାଣି। ଏବଂ ମିଛରେ ମୋଦି ଯୋଉ ବାରମ୍ବାର ଆସୁଛନ୍ତି ସରପଞ୍ଚ ସମିତି ମେମ୍ବର ହେଇଗଲେଣି ସେ। ଆଉ କେମିତି ଲୋକ ହନ୍ତେ ଭୁବନେଶ୍ୱରବାସୀ ଦେଖିଛନ୍ତି। ସିଏମ୍ ରୋଡ୍ ଶୋରେ, ସିଏମ୍ ମିଟିଂରେ, ପାଣ୍ଡିଆନ ମିଟିଂରେ ଓଡ଼ିଶାବାସୀ ଜାଣି ସାରିଲେଣି କିଏ ସରକାର କରିବେ। ଆଉ 3 ଦିନ ରହିଲା, 25ରେ ଭୋଟ। ଆମେ ଏଇନା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯାଇଥିଲି ଏଇନା ଟାଙ୍ଗି ବ୍ଲକ, 11ଟା ମୁସଲମାନ ଗାଁ। ମୁଁ ଦେଖିଲି ସେଠି 90 ଭାଗ 95 ଭାଗ କଂଗ୍ରେସ ବିଜେଡି ଆସିବ। କଂଗ୍ରେସ ଲୋକଗୁଡ଼ା ସେ ଥିଲେ। ମୁଁ ଯେତେବେଳେ ଡିସି ସଭାପତି ଥିଲି, ମୁଁ ଯାଏ ଦେଖା ହୁଏ। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେ ଗାଁ ମାନଙ୍କରେ, ଆଜି ମତେ ପାଛୋଟିକି ନେଲେ। ବୋଲି କିରେ ନା ତମେ ବିଜେଡି ଗଲ, ଆଉ ଆମେ କେମିତି ରହିବୁ ଏଠି? ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଉଛି। ମୁସଲମାନ ଭାଇମାନେ ଏ ଯୋଉ ଆମର ଭୁବନେଶ୍ୱର ସଂସଦ 7ଟା ନିର୍ବାଚନ ମଣ୍ଡଳୀ ଏଇନା ଖୋର୍ଦ୍ଧାରୁ ଆଇଲି, ବେଗୁନିଆରୁ ଆଇଲି, ଜଟଣୀରୁ ଆଇଲି, ଫେରେ ଉପରଳି ଯିବି ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା। ଗୋଟିଏ ସ୍ୱର ମୁସଲମାନ ଭାଇମାନଙ୍କର, ଖ୍ରୀଷ୍ଟିଆନ ଭାଇ ଖୋର୍ଦ୍ଧା ଜଟଣୀର, ଆମର ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଆଦିବାସୀ ହରିଜନ ଭାଇ ଭଉଣୀମାନେ, ବ୍ୟବସାୟ ଖଟିକିଆ ଚାଷୀମାନେ, ସମସ୍ତେ ଗୋଟିଏ ସ୍ୱର 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବୁ ଏବଂ ଖୋର୍ଦ୍ଧା ଜିଲ୍ଲାର 7ଟି ଯାକ ଏମ୍ଏଲ୍ଏ ବିଜେଡିରେ ଆସିବେ। ଆମେ ସମସ୍ତ ସହଯୋଗ କରିବୁ। ଆଶା କରୁଛୁ 9 ତାରିଖ ଦିନ 6 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀ ଜଳ ଦେଖାଗଲେଣି। ତେଣୁ ମୋଦି ବାରମ୍ବାର ନାଚ କଲା ଭଳିଆ, ସମିତି ମେମ୍ବର, ସରପଞ୍ଚ ଭଳିଆ ଆସୁଛନ୍ତି, ରହୁଛନ୍ତି ରାଜଭବନରେ, ସକାଳୁ ବୁଲୁଛନ୍ତି, ରୋଡ୍ ଶୋ କରୁଛନ୍ତି, ନାଟକ କରୁଛନ୍ତି, ସଙ୍ଗୀତ କରୁଛନ୍ତି। ଯଦି କୁଟା କାମୁଡ଼ିକିରି ଓଡ଼ିଶାରେ ଅଧିଆ ପଡ଼ିବେ ସେ ଆଉ ନୁହନ୍ତି।